नमस्कार ओडिशा प्राइम बुलेटिन को स्वागत करुच्ची मु बापी एबे देखिबा संपूर्ण खबर। बांकी पुलिस रो पेट्रोलिंग समय रे बांकी टाउन निकटरु संदेहजनक अवस्था रे जने युवक बुलुथिबा देखि बांकी थाना को आनी अटक रखिथिला पुलिस। पर जणा पडिथिला युवक जणक बेगुनिया थाना गौपुर ग्रामर हेमंत साहू। तेबे खोलताड़ करिवा परे जणा पडिथिला युवक जणक चोरा बाइक आनी दलाल मानकु बिक्री करुछि। पूर्वरु दुईटी बाइक बिक्री करथिबा बळे आउ थरे चोरी बाइक बिक्री करिवा नै बांकी आसीथिबा थाना अधिकारी पक्षरु सूचना मिलिछि। पुलिस पचरा उचरा परे उक्त बाइक चोर को नै बिक्री करथिबा सातटी बाइक जबत करिवा सह थाना रे युवकक विरुद्ध रे मामला रुजु करी कोर्ट चालान करिछि पुलिस। बोरीगुमा ब्लॉक सोसाहांडी उच्च प्राथमिक विद्यालय मध्यान भोजन रोषेया संजू विषयी देह निआ लागि गुरुतर होती। आज को 20 वर्ष धरी स्कूल में मध्यान भोजन रोसे कर आसुले संजू। गोटे वर्ष हे गैस चूल्हा मरामती करने प्रधान शिक्षक को संजू कही आसुले कि शिक्षक कर्णपात करी। हठात संजू चूली जलवा समय निआरें झाश बाहरी संजूर गोड़ और मुह पोड़ जाता। अल्पके बर्ति जाते संजू तथा 30 भाग पोड़ जाए। दुर्घटना होगापर प्रधान शिक्षकों किसी प्रतिक्रिया ना संजू कहते ଗ୍ୟାସ ତ ଅଫ୍ ହୋଇଥିଲା ଆଜ୍ଞା। ଆଜି ଯାଇକିନା ଲଗେଇଲି, ଲଗେଇବାରୁ ଗ୍ୟାସ ପୁରା ଉପରକୁ ଉଠିଲା। ତାପରେ କିଏ ହେଲେ ମରିଲା ଏକା ବୁଦ୍ଧି ଆସିବ, ତ ମନ କିଛି ଦେଖୁନ ବୋଲି କହୁଥିଲି ବାରମ୍ବାର, ସବୁଦିନ ନିର୍ଭୟ ଏକା ଲଗାଉଥିଲି। ଆଜି ଆଷାଢ଼ ପୂର୍ଣ୍ଣିମାରେ ଏ ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ହେବ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ଅପରାହ୍ନ 2:45 ପାକ୍ ତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। ରାତି 11:53:48 ଗ୍ରହଣ ସ୍ପର୍ଶ ହେବ ଏବଂ ରାତି 1:15 ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ 2:43:11 ପୂର୍ଣ୍ଣଗ୍ରାସ ଶେଷ ହେବ। ପୂର୍ଣ୍ଣଗ୍ରାସ ଶେଷ ହେବା ପରେ ରାତି 3:49:03 ଗ୍ରହଣ ସର୍ବମୁଖ୍ୟ ଅନୁଷ୍ଠିତ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ଅନ୍ୟ ଦେବାଳୟରେ ସର୍ବମୁଖ୍ୟ ପରେ ଦେବନୀତି କରାଯିବାର ବ୍ୟବସ୍ଥା ଥିବାବେଳେ ଗ୍ରହଣ ସ୍ପର୍ଶ ପରେ ଓ ଗ୍ରହଣ ଲାଗିଥିବା ସମୟରେ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇପାରିବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ହେବ। ରାତି 10:44 ଏହା ଆରମ୍ଭ ହେବ। ରାତି 11:54 ଜୁଲାଇ 28 ଭୋର 3:49 ଯାଏଁ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 1:00 ଆରମ୍ଭ ହୋଇ 2:43 ଯାଏଁ ଦୃଶ୍ୟମାନ ହେବ। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ରକ୍ତବର୍ଣ୍ଣର ଚନ୍ଦ୍ର ଦେଖାଦେବ। ସୂର୍ଯ୍ୟଙ୍କ କିରଣ ବାୟୁମଣ୍ଡଳ ଦେଇ ଗତି କଲାବେଳେ ନୀଳ ତଥା ସବୁଜ ରଙ୍ଗ ବିଚ୍ଛୁରିତ ହୋଇଥାଏ ଏବଂ କେବଳ ଲାଲ ତଥା ନାରଙ୍ଗୀ ରଙ୍ଗର ଆଲୋକ ଚନ୍ଦ୍ରରେ ପଡ଼ୁଥିବାରୁ ରକ୍ତବର୍ଣ୍ଣର ଚନ୍ଦ୍ର ଦେଖାଦେବ ବୋଲି କୁହାଯାଉଛି। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଗ୍ରହଣ ଓ ପରାଗ ଆଦି ଏକ ସାଧାରଣ ମହାଜାଗିତ ଘଟଣା, ଏହା କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼େ ନାହିଁ। ଶୁଭେନ୍ଦୁ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ 104 ବର୍ଷ ପରେ ଅର୍ଥାତ୍ 2000 ଶୁଭେନ୍ଦୁ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ 104 ବର୍ଷ ପରେ ଅର୍ଥାତ୍ 2123 ଜୁନ୍ ମାସ 9 ପୁଣି ଏହିପରି ଏକ ଚନ୍ଦ୍ରଗ୍ରହଣ ଦେଖାଦେବ ବୋଲି କହିଛନ୍ତି। ସେତେବେଳେ ଏହା 1:46 ଧରି ଦୃଶ୍ୟମାନ ହେବ। ଢେଙ୍କାନାଳ ପୌରାଞ୍ଚଳରେ ବିଭିନ୍ନ ୱାର୍ଡ଼ଗୁଡ଼ିକରେ ଗରିବ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2 ପର୍ଯ୍ୟାୟରେ 1108 ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ବିଭିନ୍ନ ୱାର୍ଡ଼କୁ ଦିଆଯାଇଥିବା ଘରଗୁଡ଼ିକ ମଧ୍ୟରୁ ଅଦ୍ୟବିଧି 207 ଘର ସମ୍ପୂର୍ଣ୍ଣ ହୋଇଥିବାବେଳେ ଆସନ୍ତା ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀ ପାଇଥିବା ଘରକୁ ସମ୍ପୂର୍ଣ୍ଣ କରିବାକୁ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ହାଉସିଂ ମିଶନର ସୁରେନ୍ଦ୍ର ଦଳେଇ ବିଭିନ୍ନ ୱାର୍ଡ଼ ବୁଲି ପରିଦର୍ଶନ କରି ହିତାଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଯୌତୁକ ପାଇଁ ସ୍ତ୍ରୀକୁ ଶାଶୁଘର ଲୋକଙ୍କ ହତ୍ୟା ଉଦ୍ୟମ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଷ୍ଟେସନ ରୋଡ୍ ପୂଜାରିପୁଟ ଗ୍ରାମର ଆରତୀ ସାମଲ। ଢେଙ୍କାନାଳ ଜିଲ୍ଲା କାଲିମ ଥାନା ଅନ୍ତର୍ଗତ ଠୋକର ଗ୍ରାମର ଅଭିମନ୍ୟୁ ସାମଲଙ୍କ ଝିଅ ହେଉଛନ୍ତି ଆରତୀ। ଆରତୀ ଦୀର୍ଘ 3 ବର୍ଷ ତଳେ କୋରାପୁଟ ଜିଲ୍ଲା ଷ୍ଟେସନ ରୋଡ୍ ପୂଜାରିପୁଟ ଗ୍ରାମର ଭବାନୀ ଶଙ୍କରଙ୍କ ପୁଅ ସାଇ ଶଙ୍କର ପଟ୍ଟନାୟକକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବାପ ଘର ଲୋକେ ଯୌତୁକ ବାବଦେ 3 ଲକ୍ଷ ଟଙ୍କା ସାଙ୍ଗକୁ 10 ଭରି ସୁନା ଓ 30 ଭରି ରୂପା ଓ ଅନ୍ୟାନ୍ୟ ଆସବାବପତ୍ର ଦେଇଥିଲେ। ତେବେ କିଛି ଦିନ ତଳେ ଆରତୀଙ୍କୁ ନିଜ ନଣନ୍ଦ ହାଇଦ୍ରାବାଦ ନେଇ ରଖିଥିଲେ। ତେବେ କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିବା ପରେ ଶାଶୁଘର ଲୋକେ ଆଉ 2 ଲକ୍ଷ ଟଙ୍କା ଅଧିକ ଡିମାଣ୍ଡ କରି ଆରତୀଙ୍କ ଉପରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ହାଇଦ୍ରାବାଦରେ ସ୍ୱାମୀ ନଣନ୍ଦ ସମ୍ପର୍କୀୟ ମିଶି ମାଡ଼ ମାରିବା ସହ ଜୀବନ ମାରିଦେବାକୁ ଉଦ୍ୟମ କରିଥିଲେ। ଶେଷରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ନିଜ ଶାଶୁଘରୁ ପଳାଇ ଆସିଥିଲେ ଆରତୀ। ପରେ ଜାଣିବାକୁ ପାଇଥିଲେ ସାଇ ଶଙ୍କରଙ୍କ ଆରତୀ ହେଉଛନ୍ତି ତୃତୀୟ ସ୍ତ୍ରୀ।
କେବଳ ଆରତୀ ନୁହନ୍ତି, ପୂର୍ବରୁ ଏମିତି ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି ସାଇ ଶଙ୍କର। ତେବେ ନ୍ୟାୟ ପାଇଁ ଆରତୀ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଙ୍ଗାପାଳ ଛକ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କାନ୍ତଲ ପଞ୍ଚାୟତ କରଡ଼ାପାଳ ଗ୍ରାମର ରବି ଦେହୁରୀ। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଦୁଇ ଜଣ ସେହି ଗ୍ରାମର ନିରଞ୍ଜନ ଦେହୁରୀ ଓ ଡଗା ଦେହୁରୀ। ସେମାନେ ଏକ ବାଇକ୍ ଯୋଗେ କାମକ୍ଷା ନଗର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଖଜୁରୀ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ରବିଙ୍କର ମୃତ୍ୟୁ ହୋଇଥିଲା ଏବଂ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମକ୍ଷା ନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦାଶିବପୁର ସମବାୟ କାର୍ଯ୍ୟାଳୟଠାରେ ସମବାୟ ଆପଣଙ୍କ ଦ୍ୱାରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦଳ ବିଧାୟକ ସନ୍ଧ୍ୟାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିବା ବେଳେ ସମବାୟ କାର୍ଯ୍ୟାଳୟକୁ ପ୍ରଥମେ ଉଦ୍ଘାଟନ କରିବା ପରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଦାଶିବପୁର ପଞ୍ଚାୟତରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀମାନେ ଏଥିରେ ଯୋଗ ଦେଇଥିଲେ। ଅତିଥିମାନେ ସମବାୟ ବିଷୟରେ ବିଶେଷ ଆଲୋଚନା କରିଥିଲେ। ବାର୍ଷିକ 12% ସୁଧରେ ଚାଷୀମାନଙ୍କୁ ଫସଲ ଋଣ ଦିଆଯିବା ନେଇ ଆଲୋଚନା କରାଯାଇଥିଲା। ବାର୍ଷିକ 12% ସୁଧରେ ଚାଷୀମାନଙ୍କୁ ଫସଲ ବୀମା ଦିଆଯାଇଥିଲା। 10 ଜଣ ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ 16 JLG ଗ୍ରୁପକୁ 50,000 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକର ଯେଉଁ ଯୋଜନା ହେଇଛି ସମବାୟ ଆମ ଦ୍ୱାରରେ, ଏ ଦ୍ୱାରା ବିଶେଷ ଲାଭବାନ ହେବେ ଲୋକମାନେ। କମ୍ ଖୁବ ସ୍ୱଳ୍ପ ସୁଧ ହାରରେ, ବିଶେଷତଃ ଲେଡ଼ିଜ୍ମାନେ ସ୍ୱୟଂ ମାନେ ନିଜର ଆତ୍ମନିର୍ଭରଶୀଳ ହେଇପାରିବେ। ଆଜି ଯେଉଁ କାର୍ଯ୍ୟ କରାଯାଇଛି ବର୍ତ୍ତମାନ ସଚେତନ ଶିବିର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଆଉ JLG ଗ୍ରୁପ ମହିଳାମାନଙ୍କୁ ଏବଂ ସମସ୍ତ ଇଏ 1% ସୁଧରେ 50,000 ଟଙ୍କା ଦିଆଯାଉଛି ଏବଂ ଆମର ସମିତି ମାଧ୍ୟମରେ KCC ଲୋନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଲୋକଙ୍କୁ ମଧ୍ୟ 50,000 ଟଙ୍କା 1% ସୁଧରେ ଦିଆଯାଉଛି। ତା ଛଡ଼ା ଆମ ସୋସାଇଟିରେ ଧାନ ବିକ୍ରୟ କରିବା ପାଇଁ ମଧ୍ୟ ମଣ୍ଡି ରହିଛି। ସରକାର ଦରରେ ଲୋକ ଚାଷୀମାନେ ଧାନ ଦିଅନ୍ତି ଏବଂ ଧାନ ଚେକ୍ ମଧ୍ୟ ତାର ପାଉଣା ବ୍ୟାଙ୍କ ଆକାଉଣ୍ଟରୁ ପାଆନ୍ତି। ଶେଷରେ ବର୍ଷ ବର୍ଷ ଧରି ପ୍ରତୀକ୍ଷାର ଅନ୍ତ ଘଟିଛି ସମ୍ପର୍କର ସେତୁ ଗୁରୁପ୍ରିୟାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 151 ଗାଁ ଲୋକଙ୍କୁ ବିଚ୍ଛିନ୍ନ ରହି ବନ୍ଦୀ ଜୀବନ ବିତେଇବାକୁ ପଡ଼ିବନି, ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି। ବିଦ୍ୟୁତ୍କରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଅନ୍ତ ଘଟିଛି ହଜାର ହଜାର ଲୋକଙ୍କ ବର୍ଷର ପ୍ରତୀକ୍ଷା। ଅନ୍ତ ଘଟିଛି 151 ଗାଁ ଲୋକଙ୍କ ଅର୍ଦ୍ଧଶତାବ୍ଦୀର ବନ୍ଦୀ ଜୀବନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିଲେ, ଅନ୍ୟପଟେ ଏହି ଐତିହ୍ୟ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଆସିଥିବା ଲୋକଙ୍କ ମୁହଁରେ ବାରି ହୋଇ ପଡ଼ୁଥିଲା ଖୁସି। ସେପଟେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କିଛି ସମୟ ବ୍ରିଜ୍ରେ ଚାଲି ଚାଲି ବୁଲିକି ଦେଖିଥିଲେ। ବ୍ରିଜ୍ ଆରପଟେ ଥିବା ଜାନବାଇ ଗାଁକୁ ଯାଇଥିଲେ ନବୀନ। ସେଠାରେ ବିଚ୍ଛିନ୍ନ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ପାଦ ପଡ଼ିବା ସହଜ ନଥିଲା ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ ଗ୍ରାମବାସୀ। ଏହା ସହ ବିଚ୍ଛିନ୍ନ ଅଞ୍ଚଳ ପାଇଁ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ରହିଛି 2000 ମତ୍ସ୍ୟଜୀବୀ ପରିବାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଚ୍ଛିନ୍ନାଞ୍ଚଳ ମଧ୍ୟରେ 2 ସଡ଼କ ପ୍ରକଳ୍ପ ହାତକୁ ନିଆଯିବ। ସେହିପରି ବିଦ୍ୟୁତ୍କରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ। ଗୁରୁପ୍ରିୟା ସେତୁ ଲମ୍ବ ରହିଛି 910 ମିଟର, ହେଲେ ଏହି ଦୂରତା ଏପରି ବାଡ଼ ପକାଇଥିଲା ଯେ ଏହା 151 ଗାଁର ଲୋକଙ୍କୁ ମୂଳ ଭୂଖଣ୍ଡଠାରୁ ଅଲଗା କରିଦେଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ଥିବା ମା ଟିପର ମାଲିକ ସଂଘ ଆଜିଠାରୁ ବିଭିନ୍ନ ଦାବି ନେଇ ଚାଲିଥିଲା ସର୍ବଭାରତୀୟ ଟ୍ରକ୍ ଧର୍ମଘଟକୁ ସମର୍ଥନ ଜଣାଇ ଧର୍ମଘଟରେ ସାମିଲ ହୋଇଛନ୍ତି। ସଂଘର ସଭାପତି ଦେବାଶିଷ ପାତ୍ର, ସମ୍ପାଦକ ପ୍ରତାପ ଚନ୍ଦ୍ର ଧୀର, ବିଶ୍ୱନାଥ ଦାସ, ନରୋତ୍ତମ ଜେନା ଓ ମକରଧ୍ୱଜ ରାଉତଙ୍କ ମିଳିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଫଳରେ ଦୈତାରୀ ଲୁହାପଥର ଖଣିରୁ ବିଭିନ୍ନ ପ୍ଲାଣ୍ଟକୁ ଆଇରନ୍ ଓ ପରିବହନର ବାଧାପ୍ରାପ୍ତ ହୋଇବ। ହଜାର ହଜାର ଟିପର ଏଥିରେ ଛିଡ଼ା ହୋଇ ରହିଛି। ଏହି ଧର୍ମଘଟକୁ ଟିପର ମାଲିକମାନେ ଓ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି।
शिक्षक निजुक्ति को नहीं विद्यालय सम्मुखर धारणा रे बसिले छात्र छात्री अभिभावक। नुआपड़ा जिला सदर ब्लॉक रो आमानारी सरकारी उच्च विद्यालय रे दीर्घ 4 वर्ष धरी नवम और दशम श्रेणी पई शिक्षक निजुक्ति होइ नथिबारु शिक्षा पाइबारु वंचित होउछन्ती छात्र छात्री। बारंबार शिक्षा विभाग पाखरे स्कूल कमिट लिखित अभियोग करि आसुथिले सुधा शिक्षा विभाग कोनोसी पदक्षेप नै नथिबारु आज विद्यालय रो मुख्य द्वारे ताला पकाई छात्र छात्री समेत अभिभावक माने विद्यालय सम्मुखरे धारणा रे बसिथिले। स्कूल सीआरसीएस विद्यालय रे उपजितबा स्थिति को जिला शिक्षा अधिकारी को दृष्टि गोचर पाणिथिले। परिस्थिति को दृष्टि रखी आसंता काली दुई जन शिक्षक को डेपुटेशन रे विद्यालय को पठाजिवो बोली सीआरसीएस को माध्यम रे प्रतिश्रुति देला परे धारणा रु छात्र छात्री को अभिभावक माने ओहरिथिले। अरे दशम श्रेणी स्कूल 2015 रु खुली छि किंतु आज पर्यंत हाई स्कूल ओपनिंग नहीं हेबार एवं टीचर दिया नहीं हेबार। गोला वर्ष 47 जन छात्र छात्री रु मात्र 17 जन पास करिसेंती बाकी सब फेल हेसेंती मात्र टीचर को लागि आउ या विषय रे आमे आम जिलार कलेक्टर महोदय को जनई सारी एवं डीओ महोदय मध्य को भी जनईसु से टाइम दे आमको बुधवार दिन आसबि निजे मीटिंग करी स्कूल को ओपनिंग करी आउ टीचर देवी बोल कर किंतु से आसीनी जे आम समस्या है कि सबुदिन स्कूल आउ खाली बुली करी जाऊ जे आमर 9 और 10 क्लास रो टीचर नीन जे आमर SMC चेयर माने जाइथिले से बुधवार जाइथिले नुआपड़ा कलेक्टर ठान को जे कलेक्टर दीदी कहले कि मुई बुधवार दिने तुम्हार स्कूल को जीवी आउ देखेबी कि तुम्हार स्कूल रो काणा काणा समस्या तापरे मुई डिसीजन करमी। आमर स्कूल रे टीचर नहीं ना हेती लागि आमे हेता ताला देछु। पंचम दिन में पहुंची ट्रक मालिक संघ पक्ष दिया धर्मघट डाकरा फल प्रभावित होल परिवहन सर्वभारतीय ट्रक मालिक संघ पक्ष दिया अनिर्दिष्ट काल पर्यंत ट्रक बंद धर्मघट को समर्थन ओडिशा ट्रक मालिक संघ 6 दफा दाबी नहीं आरंभ होता धर्मघट पंचम दिन में पहुंचा बेले सरकार एपर्तंत निद भांगी ना भी मालिक मैंने अंपटे ट्रक बंद जो ड्राइवर और हेल्पर को दैनिक खर्च टाँह मिल पार नहीं अभोग आनी ड्राइवर मैंने यदि तुरंत ए समस्या समाधान न हुए तबे से माने ट्रक काम छाड़ी अन्य काम को आपणेबे बोली ट्रक ड्राइवर और हेल्पर माने कहिछंती। पांच दिन पर भी स्ट्राइक होगा पड़े भी सरकार को निद भांगू ना एपर्त जहाँफल भी एटी 5000 मालिक राजरास्तार ओल्लैकनी बसी या फल आमर 5000 गाड़ी रे अति कम 10000 रु 20000 परिवार प्रभावित होती स्टाफ पेमेंट करने आम पाखे पैसा ना ये फुडिंग देवाई पैसा ना से गाड़ी रो टैक्स इंश्योरेंस से मान पेमेंट करने पैसा ना किस्ती वाला ये आस लेटर कला से पैसा पैसा काढ़ी होनी केमी चल संस्था सरकार आम कथा को दाबी पूरण को एपर्त मानिया को नाराज आम ये दीर्घ दिन धरिकी व्यवसाय किसी व्यवसाय छाड़क ट्रक व्यवसाय को अपणाईक ट्रक व्यवसाय करसु जहाँकि आमर क्षतिग्रस्त आज पर्यंत जोटा होच दिन है सरकार एपर्त भी शुणा को नाराज जी दीर्घ दिन धरिकी ये समस्या चले तेल आम आर दृढ़ प्रतिवाद आम राजस्ता को ओल्लबू आम स्त्री पिला छुआ जहाँ अच्छी आम तक रास्ता उपर बसबू। अव्यवस्था घेरें गजपति जिला पारला खेमुंडी डॉक्टर सत्यनारायण राजगुरु आवासिक विद्यालय आवश्यक आनुषंगिक व्यवस्था नथाई चली आवासिक विद्यालय 2007 मसीहा ठारु विद्यालय को आवासिक विद्यालय मान्यता मिलिथिले सुधा छात्रावास कौन व्यवस्था एपर्यंत होना फल शताधिक छात्र छात्री नहीं नथिबा असुविधा भोगिबा सह अनेक छात्र रहउछन्ति सेई विद्यालय कोठरी भितरे देखिबा गजपति जिलारु एही रिपोर्ट। सरकार शिक्षार विकास संघ को शिक्षार मान वृद्धि कोटि कोटि टंका पानी भली खर्च करुछंती आवश्यक अनुजाई सठिक काम लागू नथिबा अभियोग हेउछि। गजपति जिलार सदर महकुमा पारला खेमुंडी रे थिबा डॉक्टर सत्यनारायण राजगुरु आवासिक विद्यालय चित्र देखंतु किभली भावरे विद्यालय श्रेणीगृह को छात्रावास भावे व्यवहार करा जाउछि ताहा पुनी तीनोटी रूम रे शताधिक छात्र जेउठी खाइबा सेइठी सोइबा आउ सेइठी ही पाठ पढ़ा सबुठ आश्चर्यर कथा सेठारे समस्त सामग्री रखा को पड़े आउ सेही पाखरे ही शौच एही चित्र को देखिले स्पष्ट जानिपारुथिबे कौ परिस्थिति रही पाठ पढ़ु छात्र छात्री
ଯଥାସମ୍ଭବ ଛାତ୍ରାବାସ ନିର୍ମାଣ କଲେ ଉପକୃତ ହେବେ ବୋଲି ଛାତ୍ର ଓ ଅଭିଭାବକ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଇଟା ହଷ୍ଟେଲ ମାନେ ଏଇଟା କ୍ଲାସରୁମ୍ ହେଲେ ଆଉ ଗୋଟେ ହଷ୍ଟେଲ ତିଆରି ହେଲେ ଆମ ପିଲାମାନେ କେତେ ଦୂରରୁ ଆସୁଛନ୍ତି ବେଶୀ ବେଶୀ ରହୁଛୁ ହେଲେ ଏଇଠି ଆଗେ ପଢ଼ୁଛୁ ଏଠି ଟିଉସନ୍ ନାହିଁ ହେଲେ ଟିଉସନ୍ କ'ଣ ହେଇଥିଲେ ଆମ ପାଇଁ ଟିକେ ସୁବିଧା ହେଇଥିଲା ହେଲେ ପିଲାମାନେ କେତେ ଗୋଟେ ରୁମ୍ରେ ରହୁଛୁ କିନ୍ତୁ ପଇଁତିରିଶଟା ନା ଯେତେ ଜଣ ରହୁଛୁ ହେଲେ ଯଦି ପିଲା ହଷ୍ଟେଲ ଗୋଟେ ତିଆରି ହେଲେ ଆମ ପାଇଁ ଟିକେ ସୁବିଧା ହେଇଥାଏ। ଅନ୍ୟ ପକ୍ଷରେ ସମସ୍ତ ଶୈକ୍ଷିକ ବାତାବରଣ ରହିଛି, କେବଳ କୋଠାର ଅଭାବ ରହିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଅନ୍ୟ ପକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତିନି ବର୍ଷ ଏଠି ରହିପଡ଼ିଛି ଆଉ ଆମର କ୍ଲାସରୁମ୍ ପରେ ହଷ୍ଟେଲ ପରେ ଏଠି ସ୍କୁଲରେ ପାଠ ପଢ଼ୁଛୁ ଆଉ ଯଦି ଗୋଟେ ସରକାର ଯଦି ଗୋଟେ ହଷ୍ଟେଲ ଯଦି ତିଆରି ହୋଇଥାଏ ତାପରେ ଆମର ସୁବିଧା ହୋଇଥାଏ। ଖାଦ୍ୟ ପିଦି ଭଲ ଦେଉଛନ୍ତି ଆଉ ପ୍ରାୟ ଏଠି ସେମାନେ କେତେ ପିଲା ଅଛନ୍ତି ଆଉ ଭଲରେ ପାଠ ପଢ଼ୁଛନ୍ତି। ତେବେ ସଦର ମହକୁମାର ମଧ୍ୟଭାଗରେ ଥିବା ଆବାସିକ ବିଦ୍ୟାଳୟର ଅବସ୍ଥା ଯଦି ଏଭଳି ତାହେଲେ ଉପାନ୍ତ ଅଞ୍ଚଳର ଅବସ୍ଥା କେଉଁଭଳି ଥିବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପର ଦେଖିବା ଅନ୍ୟାନ୍ୟ ଖବର।